ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ କାହ୍ନା ଭାଇ। ଆଜି ଆମେ ଯାଉଛୁ ଆମ ଗାଁ ମନ୍ଦିରକୁ, କାହିଁକିନା ମୋ ୱାଇଫ୍ ମୋତେ କହିଲା, ତମ ସବୁଆଡ଼େ ନେଉଛ, ତୁମ ଗାଁ ମନ୍ଦିରକୁ ଟିକେ ନେଉନ। ଆଜି ମକର ସଂକ୍ରାନ୍ତିଟା, ତମେ ନେଇକି ଯିବ। ମୁଁ ସକାଳୁ ଉଠିବା ଲୋକ ନୁହଁ, କିନ୍ତୁ ବାଧ୍ୟ ହେଇକି ତାରି ପାଇଁ ଉଠିବାକୁ ପଡ଼ିଲା। ଯାଉ ଯାଉ ମୁଁ କହିଲି, କ'ଣ ଗୋଟେ କରିଦେବା ଆଉ। ଆମ ଗାଁରେ ତ ମନ୍ଦିର ଭିଡ଼ିଓ ମୁଁ ଛାଡ଼ିନି, ଛାଡ଼ିଦେବା ଆମ ଗାଁରେ। ଏଇଠି ଦେଖନ୍ତୁ, ଆଜିଠୁ ଯାତ୍ରା ଆରମ୍ଭ ହେଇଯିବ ଆମ ଗାଁରେ। ମନ୍ଦିର ପାଖରେ ବହୁତ ବଢ଼ିଆ ପୋଖରୀଟେ ବି ଅଛି, ବଡ଼ ପୋଖରୀଟେ, ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଭାବୁଥିବେ ମୋ ସ୍ତ୍ରୀ କୁଆଡ଼େ ଗଲେ। ମୋ ସ୍ତ୍ରୀ ମହାଶୟ ଭିତରେ ଅଛନ୍ତି, ମନ୍ଦିର ଭିତରେ। ମୁଁ ବି ଭିତରେ ଟିକେ ପଳେଇ ଆସିଲି, କିନ୍ତୁ ସେ ଭିତରେ ହେଇଠି ଠିଆ ହେଇଛନ୍ତି। ସେ ଭିତରେ ତାକୁ ଦେଖି ଏତେ ଗହଳିରେ ମୁଁ କହିଲି, ନା ନା ନା, ଏତେ ଭିତରକୁ ଯାଇ ହେବନି। ତାପରେ ସିଏ ଏଥର ବାହାରକୁ ଆସିଲା ପରେ ଯାହା ହେଇଥିବ ଆଉ ଆପଣମାନେ ବୁଝିପାରୁଥିବେ। ସ୍ତ୍ରୀ ଯଦି କହିଥିବ, ତମେ କାହିଁ ଭିତରକୁ ଗଲନି, ମୁଁ ଉତ୍ତର ଯାହା ଦେଇଥିବି ଆପଣମାନେ ଭାବିପାରୁଥିବେ। खत्म, bye bye, tata, good bye, गया।